ନମସ୍କାର, ମୁଁ ଉମାକାନ୍ତ ସାହୁ। ସବୁଠାରୁ ବଡ଼ ଶ୍ମଶାନ କେଉଁଠି ଅଛି? ଯଦି ବିତର୍କ କରାଯାଏ, କିଏ କହିବ ପୁରୀ, କିଏ କହିବ କୋଲକାତା, କିଏ କହିବ କାଶୀ, ଏମିତି ଅନେକ ଉତ୍ତର ଆସିବ। କିନ୍ତୁ ମୋ ଉତ୍ତର ଟିକେ ଭିନ୍ନ। ମୁଁ କହିବି, ସବୁଠାରୁ ବଡ଼ ଶ୍ମଶାନ ହେଉଛି ମଣିଷର ପେଟ, ଯେଉଁଠି କେତେ ନିରୀହ ଜୀବଙ୍କର ଦେହାବଶେଷ ପଡ଼ି ରହିଛି। ତାକୁ ନେଇ ଏକ ଛୋଟ କବିତା। କବିତାର ଶୀର୍ଷକ ବୃହତ ଶ୍ମଶାନ। କହିପାରିବ କି ଏ ସାରା ସଂସାରେ ବୃହତ ଶ୍ମଶାନ କେଉଁଠି ଅଛି? ଶହ ଶହ ଜୀବ ନିର୍ଜୀବ ଶରୀର ସମାଧି କେଉଁଠି କୁହ ରହିଛି? ନିରୀକ୍ଷେଇ ଦେଖ, ସେ ଶ୍ମଶାନ ମଧ୍ୟେ ଅସ୍ଥିର ପାହାଡ଼ ଠିଆ ହୋଇଛି। ଚର୍ମ ମାଂସ କିଛି ଉଭେଇ ଯାଇଛି, ଆଉ କିଛି ଏବେ ବାକି ରହିଛି। କ୍ଷୁଧାର ଅଗ୍ନିରେ, ଜିହ୍ୱା ଲାଳସାରେ ନିଷ୍ପାପ ଜୀବନ କେତେ ଜଳୁଛି। ଶବ ଛୁଇଁ ଦେଲେ ସ୍ନାନ କରେ ସିନା, ଭୋଜନରେ କିନ୍ତୁ ଶବ ଗିଳୁଛି। ମଣିଷ ଉଦର ସେ ଶ୍ମଶାନ ଅଟେ, କ୍ଷୁଧା ବହ୍ନି ଏଠି ଜଳୁଛି ନିତି। ଶାକାହାରୀରୁ ସେ ସର୍ବଭୁକ୍ ସାଜି ବିନାଶ ଦିଗରେ କରୁଛି ଗତି। କାନ ଡେରି ଶୁଣ, ଶୁଭୁଛି ଚିତ୍କାର, ହେ ମାନବ, ତୁହି ରାକ୍ଷସ ହେଲୁ। ଈଶ୍ୱର ସୃଷ୍ଟିରେ ଶ୍ରେଷ୍ଠ ଜୀବ ହୋଇ ଜୀବ ହତ୍ୟା କରି ଭକ୍ଷଣ କଲୁ। ଜୟ ହିନ୍ଦ।